ଅଲ୍ ଓଡ଼ିଶା ଇସ୍ତମା ଏଠି ପ୍ରୋଗ୍ରାମ ପ୍ରସ୍ତୁତି ଚାଲିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଏଠି ହେଉଛି ଆମେ ସେଇ ସଭାରୁ ପ୍ରସ୍ତୁତି ଚାଲିଛି। ଆମେ ଏଠି ବୁଲିକି ସବୁ ଭାଇମାନଙ୍କ ସାଙ୍ଗରେ ବି ଆଲୋଚନା କଲୁ। ପ୍ରସ୍ତୁତି ତ ଭଲ ଚାଲିଛି। ଏଠି ପରିମଳ କଥା କୁହନ୍ତୁ, ଗାଧେଇବାର ବ୍ୟବସ୍ଥା, ଏଠି ସଭାର ଯେଉଁ ବ୍ୟବସ୍ଥା ଆଉ ରୋଷେଇବାସ ଏଗୁଡ଼ା ବି ସବୁ ଚାଲିଛି। ବିଭିନ୍ନ ଅଞ୍ଚଳରୁ ଅଲ୍ ଓଡ଼ିଶାର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଆସିବେ ଧର୍ମସଭାକୁ, ବିଭିନ୍ନ ଜିଲ୍ଲାରୁ ବି ଆସିବେ। ଆମେ ଆଶା କରୁଛୁ, ଏ ପ୍ରୋଗ୍ରାମ ଆଗରୁ ବି ହେଇଥିଲା, ଆମେ ଯେଉଁ 16 ମସିହାରେ ଆମେ ବି ଏଠି ଉପସ୍ଥିତ ଥିଲୁ, ଏ ପ୍ରୋଗ୍ରାମ ବି ତାଠୁ ଭଲ ହେଉ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଏ ଯେଉଁ ଅଛି ବର୍ଷାର ପାଗ ଅଛି, ସେ ପାଗ ଅପସରି ଯାଉ, ଏ ପ୍ରୋଗ୍ରାମଟା ଭଲ ଭାବରେ ହେଉ। ଆଉ ଏଠୁ ଯେଉଁ ଭାଇମାନେ ଆସିବେ ସିଏ ଭଲ ମାନସିକତାରେ ଯାଆନ୍ତୁ ଯେ ବିଞ୍ଝାରପୁରରେ ଯେଉଁ ପ୍ରୋଗ୍ରାମ ହେଇଥିଲା ସେ ସବୁଠୁ ସୁନ୍ଦର ହେଇଥିଲା, ଆଉ ସବୁ ମାନ ସମ୍ମାନ ବି ସବୁ ପ୍ରକାର ଜିନିଷ ଭଲ ହେଇଥିଲା। ଦୀର୍ଘ ଏକ ମାସ ହେବ ଯେଉଁ ପ୍ରସ୍ତୁତି ଚାଲିଛି ଅଲ୍ ଓଡ଼ିଶା ଇସ୍ତମା ସଭା, ଯେଉଁ ସଭା ଜଣେ ମଣିଷର ଜୀବନଶୈଳୀକୁ ସରଳ ସୁନ୍ଦର କରିବା ପାଇଁ, ସମାଜକୁ ବ୍ୟବସ୍ଥିତ ଢଙ୍ଗରେ ନେବା ପାଇଁ ତା'ର ଏ ଯେଉଁ ସଭାର ଆୟୋଜନ ହେଇଛି, ମୁଁ ସର୍ବପ୍ରଥମେ ବିଞ୍ଝାରପୁରର ମୋର ମାଇନୋରିଟି କମ୍ୟୁନିଟିର ଭାଇମାନଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ଅଭିନନ୍ଦନ ଜଣାଇବି ଯେ ସେମାନଙ୍କ ଦ୍ୱାରା ଥରେ ନୁହେଁ, ଏ ଆକୁ ଲଗେଇଲେ ତିନି ଥର ଏଇଭଳି ଇସ୍ତମା ହୋଇସାରିଲାଣି। ଯେ ଗତ 99 ମହାବାତ୍ୟା ପୂର୍ବରୁ ଛୋଟ କରି ହେଇଥିଲା, ଯେ ତା'ର ଏତେ ପ୍ରଭାବ ଥିଲା, ଠିକ 16 ମସିହାରେ ଏଠି 20,000 ଭକ୍ତଙ୍କର ସମାବେଶ କରିବା ପାଇଁ ଯେଉଁ ଅସମ୍ଭବ ସାହସ କରିଥିଲେ ଆମ ବିଞ୍ଝାରପୁରବାସୀ, ତା'ର ଫଳସ୍ୱରୂପ ଏ ବର୍ଷ ମଧ୍ୟ 40,000 ଲୋକଙ୍କର ଏ ସଭାକୁ ଆସିବା ପାଇଁ ଯେଉଁ ସୁବ୍ୟବସ୍ଥିତ ଢଙ୍ଗରେ ଆଜି ଯେଉଁ ସଜାସଜି ହେଉଛି ଏବଂ ଟେଣ୍ଟ ହେଉଛି, ପ୍ରେୟାର ହଲ୍ ହେଉଛି, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସବୁ ଭାଇମାନଙ୍କର ସାହାଯ୍ୟ ସହଯୋଗ, ବିଶେଷ କରି ଏ ଅଞ୍ଚଳର ହିନ୍ଦୁ ମୁସଲିମ ସର୍ବଶେଷରେ ସମସ୍ତଙ୍କର ଯେଉଁ ସହଯୋଗ ଅଛି, ମୁଁ ଆଲ୍ଲା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଗତଥର ଭଳି ଏଥର ମଧ୍ୟ ଆମ ଅଞ୍ଚଳ ପାଇଁ ଏ ସାରା ଓଡ଼ିଶାରେ ସାରା ଭାରତରେ ଗର୍ବ ଆଉ ଗୌରବ ଆଣୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।